हेलो एवरीवन जय जगन्नाथ सांग मैंने केमती अच्छा आशा करुँच आपण मैंने समस्ते बहुत भलरे थे। मोर नुआ ब्लॉग को आपण मानक स्वागत। आपण मानक जदि मो नुआ ब्लॉग भल लगुच यही ब्लॉग देखापी मो सहित जोड़ी रुहतु। बस टाइम हो गला से बस रू ही आरंभ कर बस रे बस जेहेतु समस्त भावुव मु कड़े जाऊँगी घर को ही जेहेतु घर को किसी गेस्ट आसबार था बो को हेल्प कर सीना कहीदी कि बोर हेल्प करी घर को काम कौन करी बो तो सब रोषेईबास कर घर द्वार ओली सब कम कर जो कमटा मो द्वारा हो से कमटा ही मुझे छाड़ छाड़ एत कथा भाविले किसी हेनी देख लो यहाँ कौ जगह जदि ये जगह कि जाच निश्चिंत कमेंट फाइनाली मु घरे पहुँची गली देन देख मोर खुशी पूरा अलग प्रकार जुआड़े जाए कौटी भी जाए मोर जी पोज देखनी कि घरे रूम भितर मोर एत पोज देख जोटा कि तुम मैंने कहीं भी बाहर एत जोर खरा हो जहाँ भी आनी फोपड़ी फोपड़ी कर फैन खावाई बसगली आउ देखुव मो हस तो हस नुह गोटे रावण हस यही कैमेरा आगे देख केमी मु पोज नौ एमती तुम मैंने भी पोज नौ जमी मु नौ छाड़ मो पोज को इग्नोर मार सब चलो आगू कौन कौन जेहेतु सका बहुत जोर भोक लगुला टाइम सकाशे बस पलैब बोली सीधा बस आसी बसी पड़ी आ भितर भूली जाइली मत एत जोर भोक लगुला मो भोक ही मरी जाता जो बस बसती मुझे खाଇବା मिलू कि न मिलू आग बस रे बसी पड़े मो बस रे बसी पड़ी देखला बेलू घर को आसला बेलू तो बहुत जोर भोक लगे तो भोक भोक खाଇବା चक्कर भूली जाइली मुझे कौन आसती ମୁଁ କହୁଥିଲି ନା ବ୍ଲଗରେ ଆପଣମାନେ ଯୋଡ଼ିକି ରୁହନ୍ତୁ ଆପଣମାନେ ସବୁ ଦେଖିପାରିବେ କିଏ ଆସିବେ କ'ଣ ନାହିଁ ତ ମୋତେ ବହୁତ ଜୋର ଭୋକ ଲାଗିଲା ସବୁ ଲାଷ୍ଟ ଭିଡ଼ିଓ ଦେଖେଇବି। ବୋଉ ମୋତେ ଦହି ପଖାଳ ଆଣିଦେଲା ଆଉ ଚୁଙ୍ଗୁଡ଼ି ଭଜା ଆଣିକି ମୋତେ ଦେଇଦେଲା। ଯାହା କୁହ ସାଙ୍ଗମାନେ ତମେ ଯୁଆଡ଼େ ଯାଉଛ ଯାଅ ଯୋଉଠି ଖାଉଛ ଖାଅ ସେ ତମେ ନିଜ କରି ଖାଅ କି ସାଙ୍ଗ ଘରେ ଯାଇ ଖାଅ ଏଇଭଳିଆ ଟେଷ୍ଟ ଆଉ ଖାଇବା ସେ ପେଟ କୋଉଠି ମିଳିବନି ୟାର ଭଲସେ ଖାଇବାକୁ ଦେଇପାରିବ ସେ ହେଉଛି ମା ବା ମନ ଜାଣି ପିଲାଙ୍କୁ ସବୁ ଭଲ ଭଲ ଖାଇବା ଦିଏ ଚାହିଁକି ମୋ ମା ଭଳିଆ ମୁଁ ରୋଷେଇ କରିପାରିବି କିନ୍ତୁ ମୋ ବୋଉ ଭଳିଆ ମୁଁ ରୋଷେଇ କେବେ କରିପାରିବିନି ହାତ ରନ୍ଧା ଏତେ ଟେଷ୍ଟ ଲାଗେ ସିରିୟସଲି ୟାର ମୁଁ ନିଜେ ରୋଷେଇ କରିବି ମୁଁ ଚାହିଁକି ମୋ ବୋଉ ଭଳିଆ ମୁଁ ଟେଷ୍ଟ ଆଣେ ଯେତେବେଳେ ମୁଁ ନିଜେ ରୋଷେଇ ଆଣିପାରିବି କେତେବେଳେ ମୋ ପେଟ ପୁରିବନି କିନ୍ତୁ ଘରକୁ ଆସିକି ଯୋଉ ବୋଉର ହାତ ରନ୍ଧା ଖାଇବା ସିରିୟସଲି ୟାର ମୋ ମାଇଣ୍ଡ ପୁରା ଫ୍ରେଶ ହେଇଯାଏ ଆଉ ବହୁତ ଦିନ ପରେ ବି ମିଳେ ତା ଖାଦ୍ୟରେ ଯେହେତୁ ଆସିଥିଲି ଟିକେ ରେଷ୍ଟ କରିବାକୁ ଇଚ୍ଛା ହେଲା ଦେଖିଥିଲି ଟମାଟୋ ଗଛଟେ ତ ଏବେ ଚାଲିଛି ଯେହେତୁ ମୋ ବାରିରେ ଟମାଟୋ ହେଇଥିଲା ଟମାଟୋକୁ ତୋଳି ଦେଇ ଦେଖିଲି ବହୁତ ଫ୍ରେଶ ହେଇଥିଲା ଟମାଟୋ କୁହନି ୟାର ଟମାଟୋ ତୋଳିକି ଯେଉଁ ମୋର ହସ ବହୁତ ସାରା ଟମାଟୋ ଅଲଗା ପ୍ରକାର ସେଥିରୁ କିନ୍ତୁ ଗୋଟିଏ ଆଣିକି ଛିଟେଇଦେଲି ଆଉ ଦେଖିଲା ବେଳେ ବହୁତ ସାରା ଆମର ଟମାଟୋ ଥୋଇଲା ବେଳକୁ ବୋଉ ସେପଟେ ରୋଷେଇ ଆରମ୍ଭ କରିଛି ମୋତେ କହିଲା ତୁ ଶୋଇବୁ ଯା ମୋର ମୋବାଇଲ ନେଇ ଅପଡେଟ୍ କରିଦେବୁ ବାରିରେ ଯାହାର ଦରକାର ମୋତେ କହିବ ମୁଁ ଦେଇଦେବି ଭିଡ଼ ଲେଖେ ଆମ ଭିଉ ଦେଖ ଚିଲିକା ବହୁତ ଜୋର ଖରା ହେଉଛି ବହୁତ ସେପଟେ ଅଣ୍ଡା ସିଝା ବସି ବୋଉ କହିଲା ସବୁ ଜିନିଷ ଖାଇବା ମୁଡ଼ି ବନେଇ ଦେ ସବୁ ଜିନିଷ କାଟି କରିଦେଲି କାଟିବା ଆରମ୍ଭ କରିଦେଲି ଆଉ ମୁଁ ଯେଉଁ ରେଟ୍ରେ କାଟୁଛି ମୋର ମୁଢ଼ି ବନେଇବା ଷ୍ଟାର୍ଟ ହେଇଯାଇଥିଲା ମୁଁ ଅଲରେଡ଼ି ମୁଢ଼ି ଥୋଇକି ବନେଇ ସାରିଛି ଦେଖ ଯିଏ ମୁଢ଼ି ଖାଇବ ସେ ମୋତେ କହିଦିଅ ମୁଁ ପଠେଇଦେବି ମୁଢ଼ି ଖାଇକି ସିଧା ବେଡ଼ ସଜାଇବା ପାଇଁ ବେଡ଼ ସଜାଇଲା ପରେ ଘର ଦ୍ୱାରା ଓଳାଓଳି କରିଦେଲି ଟିକେ ରେଷ୍ଟ କରିଛି ନ କରିଛି ବୋଉ ମୋତେ କହିଲା ଚୁଙ୍ଗୁଡ଼ି ଆଳୁ ଟିକେ ବେସର କରିଦେ ବୋଉ ଯାହା ତାଙ୍କ ପାଇଁ ସବୁ ରୋଷେଇ କରିଥିଲା ଅଣ୍ଡା କରି କରିଥିଲା ଆଉ ଗୋଟେ ପଟେ ଚୁଙ୍ଗୁଡ଼ି ଆଳୁ ଛୁଇଁ ବେସର କରିଥିଲା ଚୁଙ୍ଗୁଡ଼ି ବେସର ଦିଟା ହେଇଥିଲା ବର୍ତ୍ତମାନ ମୋର ଆଳୁ ଚୁଙ୍ଗୁଡ଼ି କଷା ହେଇଯାଇଥିଲା ତ ମୋ ପାଖେ ରହିଲାନି ଟୋଟାଲି ଯେତେବେଳେ ମୋ ବାପା ଝିଅ ଆସିଥିଲା ତା ଖୁସି ପୁରା ଅଲଗା ପ୍ରକାର ଲାଷ୍ଟ କ୍ୟାମେରା ଦେଖି ଏଇନା ପାଟି ଫିଟିଲା ମାନେ ମୁଁ ସେତେବେଳେ ତାକୁ ତା କାନ୍ଦ ବନ୍ଦ କରି ଚେଷ୍ଟା କରୁଛି ଚକଲେଟ୍ ଆରମ୍ଭ କରି ସବୁ ଜିନିଷ ଦେବାକୁ ଚେଷ୍ଟା କରୁଛି କିନ୍ତୁ ପାଟି ବନ୍ଦ କଲାନି ଇଏ ଆସିବାର ପାଟି ବନ୍ଦ କଲା ମୁଁ ଯେଉଁ ଗେଷ୍ଟ କଥା କହୁଥିଲି ବୋଉ ଦୋକାନକୁ ଆଣି ଯାଇଥିଲି ସେମାନେ ଆସିଲା ପରେ ହ୍ୟାଲୋ ମୋ ଅପା ଝିଅ ଚାଲ ମୁଁ କ୍ୟାମେରା ଅନ୍ କରିଛି ଆରେ ମୁଁ ଯେଉଁ ଗେଷ୍ଟ କଥା କହୁନଥିଲି ଆସିକି ପହଞ୍ଚିକି ଖାଇବାକୁ ବସି ପଡ଼ିଥିଲେ ସେମାନେ ଖାଇକି କିଛି ମିନିଟ୍ ବସି ନାହାନ୍ତି ଅପା ଡାକିଦେଲା ଘରକୁ ଅପାହାର ଡିଆଁ ଗାଈକି ସେମାନେ ଚର୍ଚ୍ଚା ହୁଅନ୍ତୁ ମୁଁ ଟିକେ ଆଇନା ଟହଲ ମାରି ଆସିବି ଦେଖିଲା ବେଳକୁ ଇଏ ଆମର କ୍ୟାମେରାକୁ ଦେଖି କେମିତି ରିଆକ୍ସନ୍ ମୁଁ ଏହା ସହିତ କଥା ହେଲା ସବୁ ଅପା ଡାକିଲେ ଆସ ରୁମ୍ ତାପରେ ତ ଆମେ ଗୋଟେ ଗୋଟେ ରୁମ୍ରେ ସବୁ ବସି ପଡ଼ିଲୁ ଆଉ ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ ତ ନୁହଁ ମେନ୍ ଲୋକ ଆମର ତାପରେ ଆମେ ସବୁ ବସି ପଡ଼ିଲୁ ମୁଁ ଟିକେ କ୍ୟାମେରା ବୁଲେଇଦେଲି ଚାରିଆଡ଼େ ଆମ ଘରଟି ବୁଲେଇଦେଲି ମା ଅପା କହିଲା ବସ ମୁଁ ତମେ ଗୋଟେ ଜିନିଷ ଆଣୁଛି ତ ମୁଁ ଟିକେ ଆଉ ଟିକେ ବୁଲେଇଦେଲି କ୍ୟାମେରା ଟିକେ ଅପା ଆଣୁଥିବା ଭିତରେ ଆମେ ଟିକେ ବୁଲିକି ଆସିଲୁ ଛାତ ଉପରେ ମୁଁ ଛାତ ଉପରେ ସବୁ ଲୋକେସନ୍ ଦେଖିଲା ବେଳେ ଲାଇଟ୍ ହାତ ହଲେଇବା ନିଶ୍ଚିତ ଅପାହାର ଛାତ ଉପରେ ଟିକେ ବୁଲାବୁଲି କରିଦେଲୁ ଏଇଟା ହେଉଛି ଅପା ଛାତ ଘର ଯେଉଁଟାକି ଏବେ ନୂଆରେ ହେଇଛି ଯେଉଁଟାକି ବହୁତ ଉପରେ 2 ମହଲା ଉପରେ ହେଇଛି ଏଇଟା ଆମ ଘରଠୁ ଆରମ୍ଭ କରିକି ସମସ୍ତଙ୍କ ଘର ଦେଖାଯାଏ ଅପା ତ ଯାହା ଖାଇବା ଦେଇଥିଲା ମୁଁ ତ ଭିଡ଼ିଓ କରିପାରିନଥିଲି ତାପରେ ଆମ ଘରକୁ ଆସି ଦେଖିଲା ବେଳେ ବୋଉ ଆମ ପାଇଁ ସବୁ ରୋଷେଇ କରି ଯେଉଁଟାକି ଆମ ରାତି ଖାଦ୍ୟ ହେଇଥିଲା କଙ୍କଡ଼ା ତରକାରୀ ଭାତ ଆଉ ମାଛ ତରକାରୀ ପିଲାମାନେ ଏମିତି ଖାଉଛନ୍ତି ଯେମିତି କଙ୍କଡ଼ା କେବେ ଦେଖିନଥିଲେ ସତ କଥା କଙ୍କଡ଼ା ହିଁ ଦେଖିନଥିଲେ ସେମାନେ ଖାଇବା ହିଁ ଲାଗିଲା ମୁଁ ଯେହେତୁ ତାଙ୍କ ନାଁ ଜାଣିନଥିଲି
तो मुझे पचारूली खाଇବା केମିତି ଲାଗିଲା ଆଉ କଙ୍କଡ଼ା ଖାଇକି ଦେଖିକି କେମିତି ଲାଗିଲା କେମିତି ଲାଗିଲା ତା ନା ମନ ଟିକେ ସେମ୍ ଶୁଭୁଛି ନା ତମର ମାନେ ପଡ଼ିବ ମୁଁ ତ ଆଗ ଭିଡ଼ିଓରେ କହିଥିଲି ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ ତ ଆମ ରାଷ୍ଟ୍ରପତି ଯାହା ବି ଭାବିପାରିବ ଇଏ କିନ୍ତୁ ଆମ ଘରର ମେନ୍ ଲୋକ ସମସ୍ତେ ଖାଇସାରିଥିଲେ ତ ବର୍ତ୍ତମାନ ଆମର ଖାଇବା ସରିଗଲାଣି ଏବେ ସରିଗଲାଣି ବହୁତ ଭଲ ହେଇଥିଲା ତରକାରୀ ଯେହେତୁ ବହୁତ ରାତି ହେଇଗଲାଣି 10ଟା ପାଖାପାଖି ହେଇଗଲାଣି ଆମର ଖାଇବା ସରିଲାଣି ଆମ ଭଉଣୀ ତା ସାନ ଭଉଣୀ ସହିତ ପୋଜ୍ ମାରି ଏଇ ବ୍ଲଗ୍ଟା ଯଦି ମୋର ଭଲ ଲାଗିଛି ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ହେଇଛି ରହୁଛି ଜୟ ଜଗନ୍ନାଥ।